ୱେଲକମ୍ ଟୁ ଓଡ଼ିଆ ହୋମ୍ ଡିସେସ୍। ଯଦି ଆପଣଙ୍କ ଘରେ ମଞ୍ଜା ଅଛି ତାହେଲେ ଆପଣ ଏଇଭଳିଆ ପକୁଡ଼ି ବନେଇ ଖାଇପାରିବେ। ତା ପାଇଁ ଦରକାର ହେବ ଆପଣଙ୍କୁ ଛୋଟ ଛୋଟ ସାଇଜ୍ରେ କଟା ହୋଇଥିବା ମଞ୍ଜା। ତାକୁ କାଟିକି ଭଲସେ ସିଝେଇ ଦେଲା ପରେ ତାକୁ ଭଲସେ ପାଣିକୁ ଛଡ଼େଇ ଚୁପୁଡ଼ି ଦେଲା ପରେ ଗୋଟେ ଗିନାକୁ କାଢ଼ିଦେବା। ଦେଖନ୍ତୁ ମୁଁ ଏବେ ଭଲସେ ଛୋଟ ଛୋଟ ଚୁପୁଡ଼ିକି ଭଲସେ ଗିନାକୁ କାଢ଼ି ଦେଉଛି। ସବୁଯାକ ଗିନାକୁ କାଢ଼ିଦେଲା ପରେ ତାପରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ମାତ୍ରାରେ ହଳଦୀ, ତାପରେ ଅଳ୍ପ ମାତ୍ରାରେ ମିଟ୍ ମସଲା, ତାପରେ ଅଳ୍ପ ମାତ୍ରାରେ ଧନିଆ ଗୁଣ୍ଡ। ଆକୁ ସବୁ ଆଡ଼୍ କଲା ପରେ ଆମେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା କିଛି କଲର୍ ଆଣିବା ପାଇଁ। କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ହାତରେ ଭଲ ଭାବରେ ମିକ୍ସ କଲେ ଭଲସେ ସବୁଆଡ଼ୁ ମସଲା ଭଲସେ ମିଶିଯିବ। ଦେଖନ୍ତୁ ଭଲସେ ଏବେ ମିକ୍ସ ହେଇଗଲା। ତାପରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର ଗୁଣ୍ଡ। ଅଧିକା ମାତ୍ରାରେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଡ଼୍ କରିବେ, କାହିଁକିନା ଟିକେ ପାଣି ଛାଡ଼ିବ। ଭଲସେ ପାଣି ଟାଣି ଦେଲା ପରେ ଟିକେ ଶୁଖିଲା ଭଳିଆ ହେଇଗଲା ପରେ ଆମେ ଆ ଦେହରେ ଆଡ଼୍ କରିବା କିଛି ଚୁନା ଚୁନା କାଟିଥିବା ପିଆଜ। ଦେଖନ୍ତୁ ପିଆଜକୁ ଭଲସେ ବଡ଼ ବଡ଼ ସାଇଜ୍ରେ କାଟିବେ ନାହିଁ, ଆକୁ ଛୋଟ ଛୋଟ ସାଇଜ୍ରେ କାଟିବେ। ଦେଖନ୍ତୁ ଏଇଭଳି କାଟିବେ, ଛୋଟ ଛୋଟ ପିସ୍ କରିକି କାଟିଦେବେ। ପିଆଜକୁ ଭଲସେ କାଟି ପକାଇ ସାରିଲା ପରେ ଆକୁ ପୁଣି ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇଲା ପରେ ଆ ଦେହରେ ଟିକେ ଯଦି ଓଦା ଲାଗିଲା ତାହେଲେ ଆପଣ ଆ ଦେହରେ ବେସନ ଆଡ଼୍ କରିପାରିବେ। ବେସନ ଆଡ଼୍ କଲା ପରେ ଦେଖନ୍ତୁ ଭଲସେ ଗୋଳେଇ ଦେଉଛି। ଭଲ ଭାବରେ ଏବେ ଗୋଳେଇ ସାରିଲେଣି। ଏଇଟା ମୋର ଏବେ ରେଡ଼ି ହେଇଗଲାଣି। ତେଲ କଡ଼େଇ ବସାଇବା। ତେଲ କଡ଼େଇ ବସାଇ ଏବେ ଛୋଟ ଛୋଟ ବରା ଭଳିଆ କରି ଆକୁ ତେଲରେ ଛାଣିଦେବା। କିଛି ସମୟ ଅପେକ୍ଷା କରି ଧୀରେ ଧୀରେ ପକାଇବେ, କାହିଁକିନା ଆପଣ ଲାଗିଯିବ ମଝିରେ ମଝିରେ। ସବୁଯାକ ପକାଇ ସାରିଲା ପରେ ଆକୁ ଆମେ ହାଇ ଫ୍ଲେମ୍ କରିଦେବା। ପକାଇବା ପୂର୍ବରୁ ଆପଣ ଲୋ ଫ୍ଲେମ୍ରେ ପକାଇବେ। ଯେତେବେଳେ ନଉଟ ପାଉଟ କରିବେ ସେତେବେଳେ ହାଇ ଫ୍ଲେମ୍ କରିଦେବେ। ଆକୁ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ଭଲ ଭାବରେ ବ୍ରାଉନ୍ ହୋଇଯାଇଛି। ଆକୁ ଏବେ ଆମେ କାଢ଼ିଦେବା। କିଛି ସମୟ ନିକାରି ତେଲ ନିଗିଲା ପରେ ଗୋଟେ ଥାଳିରେ କାଢ଼ିଦେବା। ଦେଖନ୍ତୁ ଥାଳିରେ କାଢ଼ି ଦେଇଛି। ଏବେ ସେହିପରି ସବୁଯାକ ଛାଣିଦେବା। ସବୁଯାକ ଛାଣିଲା ପରେ ଆପଣ ଦେଖିପାରିବେ ଏଇଭଳିଆ ଲାଗିବ। ବହୁତ ମୁଡ଼ ମୁଡ଼ ଅଟେ। ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।